ବନେଜା ମ୍ୟାଡମ୍, ଆଜି ଆପଣ ଯାଇଥିଲେ ଏସ୍ଡିଜେଏମ୍ଙ୍କ କୋର୍ଟରେ, ସେଠି ଆପଣଙ୍କ ପକ୍ଷ କ'ଣ ରଖିଲେ ଆପଣ? ଦେଖନ୍ତୁ, କୋର୍ଟ କଗ୍ନିଟେନ୍ସ ନେଲା ପରେ ତ ଆମକୁ ସାକ୍ଷୀର ଷ୍ଟେଟମେଣ୍ଟ ଦେବା ପାଇଁ କହିଥିଲେ। ଯେହେତୁ ସାକ୍ଷୀର ଷ୍ଟେଟମେଣ୍ଟ ନେଲା ପରେ କୋର୍ଟରୁ ତାପରେ ସେ ପ୍ରୋସେସ୍ ଆରମ୍ଭ କରିପାରିବେ, ତେଣୁ ମୁଁ ମୋର ସାକ୍ଷୀକୁ ନେଇକି ଯାଇଥିଲି। ଯେହେତୁ ଯେଉଁମାନେ ଏଠି ଏଇ ମର୍ଡ଼ର ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନଙ୍କ ଲାଇଫ୍ ବହୁତ ରିସ୍କ ଅଛି। କାରଣ ଯେଉଁ ଏକ୍ୟୁଜ୍ଡ ମାନେ ଅଛନ୍ତି, ସେମାନେ ସେହି ଅଫିସରେ ହିଁ ଏବେ ବି 3 ବର୍ଷ ହେଲାଣି, ଏଇ 302 ଦଫା ଲାଗିଲାଣି, କିନ୍ତୁ ସେହି ଏକ୍ୟୁଜ୍ଡ ମାନେ ସେହି ଅଫିସରେ ହିଁ ରହିଛନ୍ତି। ତେଣୁ ଯିଏ ଆଇ ୱିଟନେସ୍ ଅଛନ୍ତି, ସେମାନେ ତ ଏଠି ସାକ୍ଷୀ ଦେବା ପାଇଁ ବହୁତ ସେମାନଙ୍କ ଲାଇଫ୍ ପ୍ରତି ରିସ୍କ ଅଛି। ତ ମୁଁ କୋର୍ଟକୁ ମୋର ସେହି କଥା ହିଁ ଜଣେଇଛି ଯେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନଙ୍କୁ ଯେତେବେଳେ ଯାଇ ସିକ୍ୟୁରିଟି ମିଳିପାରିବନି କି ସେମାନଙ୍କ ଲାଇଫ୍, ଆମେ ଯେତେବେଳେ ମେନ୍ ଏକ୍ୟୁଜ୍ଡ କଷ୍ଟଡ଼ିକି ନ ଯାଇଛି, ସେତେବେଳେ ଯାଇ ସେମାନେ ସାକ୍ଷୀ ଦେଇପାରିବେନି। ତ ଏବେ ଦେଖନ୍ତୁ, କୋର୍ଟ ଯେଉଁଦିନ କଗ୍ନିଜେନ୍ସ ନେଲେ, ସେହି ପରଦିନ ହିଁ ଜଣେ ଯିଏ ମୁଖ୍ୟ ସାକ୍ଷୀ ଥିଲେ, ଯିଏ ପ୍ରତ୍ୟକ୍ଷଦର୍ଶୀ ଭାବେ ଆମକୁ ଆସି ଘରେ ଜଣେଇଥିଲେ କେମିତି ମର୍ଡ଼ର ହୋଇଛି, କ'ଣ ହୋଇଛି, ତା ପରଦିନ କୋର୍ଟ କଗ୍ନିଜେନ୍ସ ନେଲା ପରେ ତା ପରଦିନ ହିଁ ତା'ର ଗୋଟେ ସନ୍ଦେହ ଭାବରେ ତା'ର ବି ଡେଥ୍ ହୋଇଗଲା। ଓକେ, ଆପଣ ସନ୍ତୋଷଙ୍କ କଥା କହୁଛନ୍ତି? ଆପଣ ସନ୍ତୋଷଙ୍କ କଥା କହୁଛନ୍ତି ଯେ ଜିଲ୍ଲାପାଳଙ୍କ ରୋଷେଇଆ ଥିଲେ? କଲଟରଙ୍କ ରେସ୍ର ସେ ରୋଷେଇଆ ଥିଲା, ଆଉ ଏଇ ଘଟଣାରେ ସେ ପ୍ରତ୍ୟକ୍ଷଦର୍ଶୀ ଥିଲା। ତ ଏଇ ଘଟଣା ଘଟିବାର ଗୋଟେ ଅଳ୍ପ ଦିନ ପରେ ସେ ଆମର ଘରକୁ ଆସି ସମସ୍ତ କଥା, କେମିତି ଭାବେ ମର୍ଡ଼ର ହେଇଛି, କ'ଣ ହେଇଛି, ଆଉ କିଏ କିଏ ମର୍ଡ଼ର କରୁଛନ୍ତି, ସମସ୍ତ କଥା ସେ ଆମକୁ କହିଥିଲା। ଆଉ କହିଲା ପରେ ସେ ବି ତା'ର ଲାଇଫ୍ ବହୁତ ରିସ୍କ ଅଛି, ଆଉ ମୋତେ ବି ଏଇ କଥା କାହାକୁ କହିବେ ନାହିଁ ବୋଲି ବହୁତ ସେ ରିକ୍ୱେଷ୍ଟ କରିକି ଆମକୁ ଯାଇଥିଲା ଯେ ଏଇ କଥା ବାହାରେ କାହାକୁ କହିବେନି, ଯେହେତୁ ମୋର ବି ଲାଇଫ୍ ରିସ୍କ ଅଛି। ସେଥିପାଇଁ ଆମେ ତାରି ବୋଲେ ସବୁ ୱିଟନେସ୍ଙ୍କ ମଧ୍ୟରେ ତା ନାଁ ରଖିଥିଲୁ, କିନ୍ତୁ ଇଏ ଏମିତି ଆମକୁ ଜଣେଇଛି ବୋଲି ସେଇ କଥା ଆମେ ବାହାରେ କହିନଥିଲୁ। କିନ୍ତୁ ବୋଧେ ସେମାନେ ଜାଣିସାରିଥିଲେ, ଏକ୍ୟୁଜ୍ମାନେ ଜାଣିଛନ୍ତି ଯେ କିଏ କିଏ ଦେଖିଛି କିଏ କେତିକି କହିପାରିବ ଆମକୁ ଜଣେଇବେ। ସନ୍ତୋଷ କ'ଣ କହିଥିଲେ? ମାନେ ମାନେ କଲେକ୍ଟରଙ୍କ ରେସିଡେନ୍ସରେ ହତ୍ୟା କରାହେଇଥିଲା, ମାଲକାନଗିରି ଜିଲ୍ଲାପାଳଙ୍କ ବାସଭବନରେ ଇଏ ହତ୍ୟା ହେଇଥିଲା, ଆଉ ସିଏ ଦେଖିଛନ୍ତି, ଏ କଥା ସନ୍ତୋଷ କହିଥିଲେ? ଆଜ୍ଞା। କ'ଣ କ'ଣ କହିଥିଲେ? ସେ ଘଟଣା ଘଟିବାର ସିଏ ମାନେ କେମିତି ଭାବେ ମର୍ଡ଼ର ହେଇଛି, କ'ଣ ହେଇଛି, କିଏ କିଏ ମର୍ଡ଼ର କରୁଛନ୍ତି, କେତେବେଳେ କରୁଛନ୍ତି, ସିଏ ହିଁ କହିଥିଲା। ତେଣୁ କିନ୍ତୁ ସେ ବହୁତ ରିକ୍ୱେଷ୍ଟ କରିଥିଲା, ମୋର ବି ଲାଇଫ୍ ରିସ୍କ ଅଛି, ଯେହେତୁ ଦେଖି ସେ ବହୁତ ଭୟଭୀତ ହେଇକି ଥିଲା ସେତେବେଳେ ବି, ଆଉ ଏ କଥା କେଉଁଠି ନ କହିବା ପାଇଁ ଆମକୁ ବହୁତ ରିକ୍ୱେଷ୍ଟ କରିଥିଲା। ଆଉ ତେଣୁ ଆମେ ବାଧ୍ୟ ହୋଇକି ଚୁପ୍ ରହିଥିଲୁ। ଆଉ କୋର୍ଟଙ୍କୁ ମାତ୍ର ଅନ୍ୟ ସାକ୍ଷୀମାନଙ୍କ ମଧ୍ୟରେ ସେ କୋର୍ଟକୁ ମାନେ ସନ୍ତୋଷ କ'ଣ କହିଥିଲେ? ମାନେ ସମସ୍ତେ ଦେବନାରାୟଣଙ୍କୁ ଆପଣଙ୍କ ସ୍ୱାମୀଙ୍କୁ କେମିତି ହତ୍ୟା କରାଯାଇଥିଲା ସେ କ'ଣ କହିଥିଲେ? କିଏ ମାନେ ଜିଲ୍ଲାପାଳ ନିଜେ ସେଠି ଉପସ୍ଥିତ ଥିଲେ ନା ତାଙ୍କ ଲୋକମାନେ ଥିଲେ? ଯଦି ଥିଲେ ସେ କେମିତି ହତ୍ୟା କରାଯାଇଥିଲା? ଦେଖନ୍ତୁ, ସେ ବହୁତ ସର୍ଟକଟ୍ରେ ହିଁ ବହୁତ ଭୟ ଭିତରେ ଥିଲା, ବହୁତ ସର୍ଟକଟ୍ରେ କଥା ହିଁ କହିକି ଯାଇଥିଲା ଯେ କେମିତି ମର୍ଡ଼ର ହେଇଛି ଆଉ କିଏ କିଏ ମର୍ଡ଼ର କରୁଛନ୍ତି, ଆଉ ସେ ସେତିକି ହିଁ ଜାଣିଥିଲା। ସେ ସେଥିପାଇଁ ଆଉ ଭୟ ଭିତରେ ବହୁତ ଥିବା ଯୋଗୁଁ ସେ ବହୁତ କିଛି ବ୍ୟାଖ୍ୟା କରିପାରିନଥିଲା, କିନ୍ତୁ ଯେତିକି ଜାଣିବା କଥା, ଯେତିକି ଆମକୁ ଜଣେଇବା କଥା ସେ ସେତିକି ଜଣେଇଥିଲା। ଆଉ ଯେହେତୁ ତା'ର ଲାଇଫ୍ ପ୍ରତି ରିସ୍କ ଅଛି, ସେଥିପାଇଁ ଆମେ ତା ପରଠୁ ଆଉ ତା ସହିତ କଣ୍ଟାକ୍ଟରେ ନଥିଲୁ। ଯେହେତୁ ଗୋଟେ ତ ମର୍ଡ଼ର ହୋଇସାରିଛି, ଆଉ କାହାର କିଛି ଲାଇଫ୍ ପ୍ରତି ରିସ୍କ ନ ଆସୁ, ସେଥିପାଇଁ ଆମେ ବାଧ୍ୟ ହୋଇକି ଚୁପ୍ ରହିଥିଲୁ। ଆଉ ପୋଲିସ ରିକ୍ୱେଷ୍ଟ କରିଥିଲୁ, ସମସ୍ତଙ୍କୁ ପଚରାଯାଉ, ସମସ୍ତ ଯିଏ ଯିଏ ରେସ୍